समय 11:15 ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଆଉ ସକାଳୁ ଉଠିକି ଆପଣଙ୍କ ସହିତ କଥା ହେଉଛି। ଆଉ ଏଇକ୍ଷଣି ଗୋଟେ ଗୁଡ୍ ନାଇଟ୍ କରୁଛି। ସକାଳୁ ଉଠିକି ଜାଗା ଯିବାର ଅଛି, ତ ଭିଡ଼ିଓଟା ଉଠେଇବି ସେତେବେଳେ। ଆଉ ଭିଡ଼ିଓଟା ଅପଲୋଡ଼ କଲାକୁ ପ୍ରାୟ 2 ଦିନ ଲାଗିଯିବ, ତ ଠିକ୍ ଅଛି। ଗୁଡ୍ ନାଇଟ୍। ତ ସମୟ 8ଟା ହେଇଯିବ ବାଜିଛି ନା 7ଟା ହେଇଯିବ ବାଜିଛି। ଆଉ ମୁଁ ବାହାରି ସାରିଲାଣି। ମୁଁ କାଲି ଯେଉଁ ରାତିରେ କହିଥିଲି ଯିବା କଥା, ତ ମୁଁ ବାହାରି ସାରିଲାଣି। ତ ଆଗକୁ କଣ୍ଟିନ୍ୟୁ କରିବା। ତ ସମୟ 8ଟା ବାଜିଲାଣି ଆଉ ମୁଁ ବାହାରିକି ରହିଛି। ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟରେ କରିବେ। ତ ମୋର ଟିକେ ଫଟୋଗ୍ରାଫି ହେବ। ଏ ଫଟୋଗ୍ରାଫି କେଉଁ ଭଳିଆ ଭାବେ ଉଠା ହେଉଛି ତାକୁ ଏଡ଼ିଟିଂ କରି ମୁଁ ପକେଇବି, ଆପଣ ଦେଖିବେ। ହଁ ସେ ଘରଟା ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ଗୋଟେ ପାହାଡ଼ ଉପରେ କି ଗୋଟେ आस ए आस भितर को नहीं मना भितर नौकरी प्रति जादू काचो कुंडिया रंगामो
व्यवहार करंतु श्री उत्कल जादू मरम श्री उत्कल जादू मरम आज्ञा हो समस्त प्रकार जादू गछ कुंडिया पाणिखिया पाणिकंदर एकमात्र ଗଲା ଆସିବ ଆରେ କାଲି ପଳେଇ ଆସିବ ଜଣେ ଆଗରୁ କର ମୁଁ ତମ ଲକ୍ଷ୍ୟ କରିବି ତମେ ଆଗରେ ଗଲ ଫଟୋ ଉଠେଇ ଆସ ନା ଆଜି ଗୋଟେ ଫଟୋ ଉଠେଇନି ଉପରୁ ଠାକୁର ହେବନି ଏଇ ଠାକୁର ମନ୍ଦିର ଫଟୋ ଉଠେଇନି ସମସ୍ତ ଫଟୋ ଲକ୍ଷ୍ମୀ
ସେଟା ଜୋର ହେଇଥିଲେ ସେଠି ପୁଣି କ'ଣ ସେମାନେ ଆହୁରି ଆସିନାହାନ୍ତି ସେଇ ପଛ ଆଡ଼େ ଡାକି ଯାଇଥିଲେ ଉପରୁ କ'ଣ ଦେଖତେ ଯିବା जो हेई किना डाकिलु कि रे